ଜଗନ୍ନାଥ ସାଙ୍ଗମାନେ, ମୁଁ ଆସିଗଲି ଆପଣଙ୍କର ପ୍ରିୟ ଅଞ୍ଜନା ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ICDS ପ୍ରୋଜେକ୍ଟରେ ଆଉ ଗୋଟିଏ ଫ୍ରେଶ୍ ଭିଡ଼ିଓକୁ ନେଇ। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଦ ଭରାଇ ବା ସାଧଖିଆ ଦିବସ ଉପରେ ଭିଡ଼ିଓଟି। ଆଶା କରେ ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ। ତାହେଲେ ସାଙ୍ଗମାନେ, ଡେରି ନ କରି ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ସେଇ ଗୋଟିଏ ରିକ୍ୱେଷ୍ଟ କି ଆପଣମାନେ ଯଦି ମୋ ଚ୍ୟାନେଲରେ ପ୍ରଥମ ଥର ଆସିଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେ ନାହିଁ। ଆଉ ସବସ୍କ୍ରାଇବ୍ କରିସାରିଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ କି ଯାହାଫଳରେ ଯେଉଁ ଭିଡ଼ିଓ ମୁଁ ଆଗକୁ ପୋଷ୍ଟ କରିବି, ତା'ର ନୋଟିଫିକେସନ୍ ପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତାହେଲେ ଆରମ୍ଭ କରିବା ଆଜିର ଭିଡ଼ିଓ। ଉପରେ ଲେଖିଦେବେ ଗୋଦ ଭରାଇ ଦିବସ ପାଳନ। ମୋର ପ୍ରଥମ ଗୁରୁବାର ଦିନ ପାଳନ କରିଛି, ଯେଉଁଟାକି ଆମର ପ୍ରତି ମାସର ଦୁଇଟି ଗୁରୁବାର ପାଳନ କରାଯିବ। ଶିବିର ଗୋଦ ଭରାଇ ହେଉ କିମ୍ବା ହାତ ଧୁଆ ଦିବସ, ଏମିତି ପାଳନ କରାଯାଏ। ମୁଁ ଫେବୃଆରୀ ମାସର ପ୍ରଥମ ଗୁରୁବାର ଗୋଦ ଭରାଇ ଦିବସ ପାଳନ କରିଛି। ଅଦ୍ୟତା 6/2/2025 ରିଖ ଗୁରୁବାର ଦିନ 11 ଘଟିକା ସମୟରେ ବଣିଆପଙ୍କ 1 ଅ କେନ୍ଦ୍ରଠାରେ 7 ମାସ ପୂରିଥିବା ଗର୍ଭବତୀମାନଙ୍କର ସାଧଖିଆ ବା ଗୋଦ ଭରାଇ କାର୍ଯ୍ୟକ୍ରମ କରାଯାଇଥିଲା। ଉକ୍ତ ଦିବସରେ ଯାଞ୍ଚ କମିଟି, ମାତୃ କମିଟି ସଦସ୍ୟା, ଗ୍ରାମର ୱାର୍ଡ଼ ମେମ୍ବର, ଗର୍ଭବତୀ 7 ମାସରୁ 3 ବର୍ଷ ଶିଶୁର ମା, ପ୍ରାକ ବିଦ୍ୟାଳୟ ଶିଶୁର ମା ଓ ଅଙ୍ଗନବାଡ଼ି ସହାୟିକା ଓ ଅକର୍ମୀ ଉପସ୍ଥିତ ଥିଲେ। ଆଲୋଚ୍ୟ ବିଷୟ ଅକ୍ଷମତାର ମୁଖ୍ୟ କାରଣ। ଏକରେ ହେଲା ଗର୍ଭାବସ୍ଥା ସମୟରେ ମାଆର ଉପଯୁକ୍ତ ପୁଷ୍ଟିକର ଖାଦ୍ୟର ଅଭାବ, ଆଘାତପ୍ରାପ୍ତ ହେବା ବା ମୁଖ୍ୟତଃ ତଳିପେଟରେ ଆଘାତ ପାଇଥିଲେ, ଅତି ମାତ୍ରାରେ ଶକ୍ତିଶାଳୀ ଜୀବାଣୁ ନିରୋଧକ ଔଷଧ ସେବନ କରିବା, ନିଶାଦ୍ରବ୍ୟ ସେବନ କରିବା, ମଦ, ଡ୍ରଗ୍ସ, ସିଗାରେଟ୍ ଇତ୍ୟାଦି, ଅତ୍ୟଧିକ ମାତ୍ରାରେ ରଞ୍ଜନ ରଶ୍ମିର ପ୍ରଭାବ ପଡ଼ିବା, ସଂକ୍ରମଣ ଜନିତ ବ୍ୟାଧି ହେବା, ଯକ୍ଷ୍ମା, ଗୁରୁତରର କାମଳ ରୋଗ, ହାଡ଼ଫୁଟି, ମଧୁମେହ ଓ ରକ୍ତଚାପ ଜନିତ ସମସ୍ୟା, ଠିକ୍ ସମୟରେ ଟୀକା ନ ନେବା ଏବଂ ଆବଶ୍ୟକ ମୁତାବକ ଚିକିତ୍ସା ନ କରିବା, ଆନୁବଂଶିକ ରୋଗ ଏବଂ ଅନ୍ୟାନ୍ୟ ବଂଶାନୁଗତ ରୋଗ ଏବଂ ଅକ୍ଷମତା ଥିଲେ, ସମାନ ବ୍ଲଡ଼ ଗ୍ରୁପରେ ବିବାହ ହୋଇଥିଲେ, ନିକଟ ସମ୍ପର୍କୀୟଙ୍କ ମଧ୍ୟରେ, ପିତାମାତାଙ୍କ ମଧ୍ୟରେ ରକ୍ତରେ ଅମେଳ ଘଟିଲେ, ମା ପାଖରେ ଭିଟାମିନ୍ ଏର ଅଭାବ ହେଲେ, କ୍ରୋମୋଜୋମ୍ ଜନିତ ତ୍ରୁଟି ବା Rh+VE, ଅତି ଅଳ୍ପ ବୟସରେ ଏବଂ ଅତି ଡେରିରେ ଗର୍ଭଧାରଣ କରିଥିଲେ, ମାଆକୁ ଯଦି ଅପସ୍ମାର ବାତ ହୋଇଥାଏ। ତାପରେ ଦୁଇରେ ହେଲା ପ୍ରସବ ସମୟରେ ଅପରିପକ୍ୱ ଅବସ୍ଥାରେ ଶିଶୁ ଜନ୍ମ ହେଲେ, ଜନ୍ମ ସମୟରେ ଡାକ୍ତରୀ ବା ଚିକିତ୍ସା ଉପକରଣ ଦ୍ୱାରା ମସ୍ତିଷ୍କ ଆଘାତ ପ୍ରାପ୍ତ ହେଲେ, ଜନ୍ମ ସମୟରେ ଶିଶୁଠାରେ ଅମ୍ଳଜାନର ଅଭାବ ହେଲେ, ଶିଶୁ କାନ୍ଦି ନଥାଏ ବା ପଡ଼ିଯାଏ, ଶିଶୁ କାନ୍ଦି ନଥାଏ, ପଡ଼ିଯାଏ, ଜନ୍ମ ସମୟରେ ଶିଶୁର ଓଜନ ଆବଶ୍ୟକତା ଠାରୁ ଅତି କମ୍ ହେଲେ, ଜନ୍ମ ସମୟରେ କାମଳ ରୋଗ ବା ଜଣ୍ଡିସ୍ ହେଲେ, ଜନ୍ମ ସମୟରେ ମା ଅଧିକ ସମୟ ଧରି ପ୍ରସବ କଷ୍ଟ ପାଇଥାଏ, ଜନ୍ମ ସମୟରେ ଯଦି ଶିଶୁର ବେକରେ ନାଡ଼ି ନାଡ଼ ଗୁଡ଼ାଇ ହୋଇଯାଇଥାଏ, ଯାହାଦ୍ୱାରା ସେ ଭଲ ଭାବରେ ନିଶ୍ୱାସ ନେଇ ପାରିନଥାଏ, ପ୍ରସୂତି ପାଇଁ ମା ଯଦି ନିଶ୍ଚେତକ କିମ୍ବା ଯନ୍ତ୍ରଣା ଉପଶମକାରୀ ଔଷଧ ନେଇଥାଏ, ଡାକ୍ତରଖାନାରେ ପ୍ରସବ ନ କରାଇ ଅସୁରକ୍ଷିତ ପ୍ରଣାଳୀରେ ପ୍ରସବ କରାଇଲେ। ତାପରେ ତିନିରେ ହେଲା ପ୍ରସବ ପରେ ବା ଜନ୍ମ ପରେ ବା ଶିଶୁ ଅବସ୍ଥାରେ ଯଦି ଜନ୍ମ ପରେ ପରେ ଶିଶୁକୁ ତୁରନ୍ତ ସ୍ତନ୍ୟପାନ ନ କରାଇଲେ, ଜନ୍ମ ପରେ ପରେ ସମସ୍ତ ପ୍ରତିଷେଧକ ଟୀକା ଠିକ୍ ସମୟରେ ନ ନେଲେ, ଜନ୍ମ ପରେ ମସ୍ତିଷ୍କ ଜ୍ୱର, ମସ୍ତିଷ୍କ ଯକ୍ଷ୍ମା, ଜଣ୍ଡିସ୍, କାନ ପାଚିବା, ଅତ୍ୟଧିକ କଣ୍ଠ ଅଳତି, ହାଡ଼ଫୁଟି, ଧନୁଷ୍ଟଙ୍କାର, ମୋତିଆବିନ୍ଦୁ, ମ୍ୟାଲେରିଆ ଆଦି ଦ୍ୱାରା ଆକ୍ରାନ୍ତ ହେଲେ, ଶ୍ୱାସ ପ୍ରଶ୍ୱାସରେ ଅସୁବିଧା ଯୋଗୁଁ ମସ୍ତିଷ୍କ ମଧ୍ୟକୁ ଉପଯୁକ୍ତ ପରିମାଣର ଅମ୍ଳଜାନର ଅଭାବ ହେଲେ, ପିଲାର ମୁଣ୍ଡର ଆକାର ବହୁତ ବଡ଼ କିମ୍ବା ଛୋଟ ହୋଇଥିଲେ, ମସ୍ତିଷ୍କ ମଧ୍ୟରେ ରକ୍ତସ୍ରାବ ହେଲେ, ମସ୍ତିଷ୍କ ମଧ୍ୟରେ ଅତ୍ୟଧିକ ଜଳୀୟ ଅଂଶ ରହିଲେ, ଶିଶୁର ସୁଷମ ଓ ପୁଷ୍ଟିକର ଖାଦ୍ୟର ଅଭାବ ହେଲେ, ବାଲ୍ୟ ଅବସ୍ଥାରେ ଦୁର୍ଘଟଣା କିମ୍ବା ଆଘାତ ହେଲେ, କୌଣସି ଧାରୁଆ ଅସ୍ତ୍ର ବା ଜିନିଷ ଦ୍ୱାରା ଶିଶୁର ଚକ୍ଷୁ ଆଦି ଆଘାତ ପ୍ରାପ୍ତ ହେଲେ, ଆଖିରେ ଟ୍ୟୁମର ହେଲେ। ଏହିପରି ଭାବରେ ଉପସ୍ଥିତ ସମସ୍ତଙ୍କୁ ବୁଝାଇ ସାରିବା ପରେ ଅକର୍ମୀ ଏବଂ ଅନ୍ୟ ସଦସ୍ୟମାନେ ଫିଲ୍ମ କସିମାଳ, ପୂଜା ନାଇକ ଓ ଅଞ୍ଜୁ ଦଣ୍ଡପାଟଙ୍କର ସାଦଖିଆ କରିଥିଲେ। ପରେ ସମସ୍ତଙ୍କୁ ଟିଫିନ୍ ବଣ୍ଟନ କରାଯାଇ ସଭାସାଙ୍ଗ କରାଗଲା। ମୁଁ ଏହିପରି ଭାବରେ ଭିଡ଼ିଓଟି କରିଛି। ଏଠି ଲେଖିଦେବେ ଉପସ୍ଥିତ ସଦସ୍ୟଙ୍କ ସ୍ୱାକ୍ଷର, ତଳକୁ ତଳ ସବୁ ଦସ୍ତଖତ କରିଦେବେ। ଆଜି ସେ ଅକ୍ଷମତାର ମୁଖ୍ୟ କାରଣ, ଯେପରି ଗର୍ଭାବସ୍ଥାରେ କ'ଣ ତା'ର କାରଣ, ପ୍ରସବ ସମୟରେ ତା'ର କାରଣ କ'ଣ। ପ୍ରସବ ପରେ ବା ଜନ୍ମ ପରେ ବା ଶିଶୁ ଅବସ୍ଥାରେ ଯଦି। ତାହେଲେ ସାଙ୍ଗମାନେ, ଆଶା କରୁଛି ଭିଡ଼ିଓଟି ଭଲ ଲାଗିବ। ନିଶ୍ଚିନ୍ତ ମୋ ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି ସାଙ୍ଗମାନେ, ପୁଣି ଦେଖା ହେବ ଆଉ ଗୋଟିଏ ଫ୍ରେଶ୍ ଭିଡ଼ିଓରେ। ଜୟ ଜଗନ୍ନାଥ।